ଜୟ ଶ୍ରୀ ଜଗନ୍ନାଥ ଭାଇମାନେ। ସର୍ବପ୍ରଥମ ଗୁରୁଦେବ ଗଣପତି ଏବଂ ଜଗଦମ୍ବାଙ୍କୁ ପ୍ରଣାମ କରି ଆଜି ଆମେ ଆମର ବାସ୍ତୁ ସେସନ ନେବା। ଏଇଟା ଗୋଟେ କମନ କୋଶ୍ଚିନ୍, ସମସ୍ତେ ପ୍ରାୟତଃ ଏ କୋଶ୍ଚିନ୍ କୁ ପଚାରନ୍ତି ଯେ ଘର ପାଖରେ ଯଦି ଗୋଟେ ପ୍ଲଟ ଖାଲି ଅଛି, ସେଟାକୁ ଆମେ କିଣିବୁ କି କିଣିବୁନି? କାହିଁକି ଘର ପାଖର ପ୍ଲଟ ର? କାରଣ ଘର ପାଖକୁ ଲାଗି ଯୋଉ ପ୍ଲଟ ଟା ଥାଏ, ଜେନେରାଲି ସେଟା କିଣିବା ଦ୍ଵାରା ସେ କଣ କରେ ନା ଜାଗାଟାକୁ ଏକ୍ସଟେଣ୍ଡ କରିଦିଏ। ଏକ୍ସଟେଣ୍ଡ କରିବା ଦ୍ୱାରା ଲୋକମାନେ କଣ କରନ୍ତି ନା ସେ ଜାଗାର ଭ୍ୟାଲୁ ଉଠେଇ ପାରନ୍ତି। କାହାର ଗ୍ୟାରେଜ ନଥାଏ, କାହାର କଣ ଗୋଟେ ଆଉ ରିକ୍ୱାରମେଣ୍ଟ ଥାଏ। ତେଣୁ ସବୁବେଳେ ମନେ ରଖିବେ, ଏଇ କୋଶ୍ଚିନ୍ ର ମୁଁ ଆନ୍ସର ଦବାକୁ ଯାଉଛି, ମୋର ଯୋଉ ରିସର୍ଚ୍ଚ ରହିଛି ସେଇଟାକୁ ମୁଁ ଆନ୍ସର ଦବାକୁ। ଯଦି ନିଜ ଘରର ଓ ନିଜର ଭୂଖଣ୍ଡର, ମାନେ ତମ ଏ ଘର ହଉ କିମ୍ବା ନିଜର ଏରିଆର ହଉ, ଉତ୍ତର କିମ୍ବା ପୂର୍ବ ଦିଗରେ ଯଦି ଜାଗା ବିକ୍ରି ହଉଛି, ତାହେଲେ କିଣିବ। ନହେଲେ ଯୋଉମାନେ ଏ ତମ ଜାଗାରୁ ଉତ୍ତର ପୂର୍ବକୁ ଯଦି ଥିବ, ସେ ଜାଗାଟା କିଣିବ। ଏଇଟା କଣ ଦବ ନା ତମକୁ ସୌଭାଗ୍ୟ ଆଉ ସମ୍ପତ୍ତି ପ୍ରାପ୍ତିରେ ହେଲ୍ପ କରିବ। ଠିକ ସେଇଭଳି ପୂର୍ବ କିମ୍ବା ଉତ୍ତର ପଟେ ଜାଗା ମିଳିଲେ ମଧ୍ୟ ତାକୁ କିଣିପାରିବ। ମଝିରେ ପାଚିରି ଉଠିଲେ ତାକୁ ସେ ଜାଗା କିଣିକି ସେ ପାଚିରିକୁ ହଟେଇ ଦବ। ଏଇ ପାଖ ଜାଗା ଯେମିତି ଖୋଲା ରହିବ ଉତ୍ତର ପୂର୍ବ ଦିଗ। ସେଇଭଳି ଉତ୍ତର ପଟ ଜାଗା ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ କୋଣ ସହିତ କିଣିବା ସୌଭାଗ୍ୟପ୍ରଦ। ଉତ୍ତର ପଟ ଜାଗା ଉତ୍ତର ପଶ୍ଚିମ କୋଣ ନଥାଇ ମଧ୍ୟ କିଣା ଯାଇପାରେ, ଏହା ସମ୍ପଦ ବୃଦ୍ଧି କରିବ। କିନ୍ତୁ ଉତ୍ତର ପଶ୍ଚିମ କୋଣରେ ଥିବା ଜାଗା କିଣିବ ନାହିଁ। ଏହା ନିଜ ଭୂଖଣ୍ଡର ଉତ୍ତର ପଶ୍ଚିମ କୋଣ ଯଦି ବୃଦ୍ଧି ହେଲା, ଫଳରେ ବ୍ୟବସାୟର ଉନ୍ନତି ବନ୍ଦ ହେଇଯିବ। ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ପାଖ ଜାଗା ଶସ୍ତାରେ ମିଳିଲେ ମଧ୍ୟ କିଣିବ ନାହିଁ, ଫ୍ରିରେ ମିଳିଲେ ମଧ୍ୟ କିଣିବ ନାହିଁ। ଏହା ସୁଖ ନଷ୍ଟ କରେ, ଧନ ହାନି, ଚୋରି ଏବଂ ଦୁର୍ଘଟଣାର ସମ୍ଭାବନା ସୃଷ୍ଟି କରେ। କେବଳ ଦକ୍ଷିଣ ପଟକୁ ଲାଗିଥିବା ଜାଗା ମଧ୍ୟ ଜମା କିଣିବ ନାହିଁ। ଏପରିକି ପଶ୍ଚିମ ପଟ କିମ୍ବା ଦକ୍ଷିଣ ପଟକୁ ଜାଗାକୁ ଭଡାରେ ବି ନେବ ନାହିଁ। ଏହା କଳହ ସୃଷ୍ଟି କରେ ଏବଂ କ୍ଷତି ଲାଗି ରହିବ। ନିଜ ଘରର ପୂର୍ବ କିମ୍ବା ଉତ୍ତର ପାଖରେ କେନାଲ, ନାଳ, ନଦୀ କିମ୍ବା ରାସ୍ତା ଥିବ ଆଉ ତାର ଅପର ପଟ ଗୃହ ଯଦି ବିକ୍ରି ହଉଥିବ, ତେବେ ସେଟା କିଣିବ ନାହିଁ। କିନ୍ତୁ ନିଜ ଗୃହର ଦକ୍ଷିଣ କିମ୍ବା ପଶ୍ଚିମ ପଟରେ ଯଦି କେନାଲ, ନଦୀ, ନାଳ, ରାସ୍ତା ପରେ ଯଦି ଗୃହ ବିକ୍ରି ହଉଥିବ, ତାହେଲେ କିଣିବ। ପାହାଡ ଉପରେ ଥିବା ଜାଗା କିଣିବ ନାହିଁ। କିନ୍ତୁ ସମତଳ ହୋଇଥିଲେ, ଆଗରୁ ଗୃହ ଥିଲେ ସେ ଜାଗା ତମେ କିଣିପାର। ଜାଗାର ପୂର୍ବ କିମ୍ବା ଦକ୍ଷିଣକୁ ବ୍ରିଜ ଲାଗିଥିଲେ ତାହା କିଣିବ ନାହିଁ। ବିକ୍ରି ପାଇଁ ଥିବା ଜାଗାରେ ଅନେକ ମୃତ୍ୟୁ ଘଟିଥିଲେ, ଅନୀତିପୂର୍ଣ୍ଣ ବ୍ୟବସାୟ ହଉଥିଲେ କିମ୍ବା ଅନେକ ଦୁଃଖାନ୍ତକ ଘଟଣା ଘଟିଥିଲେ, ନିସନ୍ତାନର ଜାଗା ହୋଇଥିଲେ ତାହା କିଣିବ ନାହିଁ। ଜାଗା କିଣିବା ପୂର୍ବରୁ ବାସ୍ତୁ ସିଦ୍ଧାନ୍ତ ଅନୁଯାୟୀ ତାକୁ ପରୀକ୍ଷା କରିବା ପରେ କିଣିବ। ଏବଂ ଯଦି ଆଜିକାଲି ତ ଫ୍ଲାଟ କନସେପ୍ଟ ଆସିଗଲାଣି ନା, ଯଦି ନିଜେ ରହୁଥିବ ଫ୍ଲାଟ ର ଉପର ମହଲା ବିକ୍ରି ହଉଥିବ, ତାହେଲେ କିଣିବ। କିନ୍ତୁ ସେ ଫ୍ଲାଟ ରେ ତାର ଯୋଉ ତଳ ମହଲା ବିକ୍ରି ହଉଥିବ, ତାହେଲେ କିଣିପାରିବ। ଏଇଟା ଥିଲା ମୋର କିଛି ରିସର୍ଚ୍ଚ ରିପୋର୍ଟ। ଆଜିର ସେସନ ଆମେ ଦେଇଛୁ ଆନ୍ସର କଣ କଣର ଗୋଟେ କମନ କୋଶ୍ଚିନ୍ ଥିଲା ଯେ ଆମେ ଘର ପାଖ ପ୍ଲଟ କିଣିବୁ କି କିଣିବୁ ନାହିଁ। ଛୋଟ ଭିଡିଓଟା କିନ୍ତୁ ବହୁତ ଉପାଦେୟ, ଏଟା ବାରମ୍ବାର କାମରେ ଆସିବ। ଆଜିର ସେସନ ପାଇଁ ଏତିକି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।